ଖବରର ନଜରରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 5ଟି ବଡ଼ ମୁଖ୍ୟ ଖବର। ନମ୍ବର 1, ଜୁଲାଇ 1ରେ ବସ୍ ଧର୍ମଘଟ, ଚେତାବନୀ ଦେଲା ରାଜ୍ୟ ବସ୍ ମାଲିକ ସଂଘ। ମହଙ୍ଗା ମାଡ଼ରେ କଲବଲ ହେଉଥିବା ରାଜ୍ୟବାସୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ସମସ୍ୟା ଆସି ପହଞ୍ଚି ଯାଇଛି। ତେବେ ରାଜ୍ୟରେ ପୁଣି ବସ୍ ଧର୍ମଘଟ ହେବ। ଆସନ୍ତା ଜୁଲାଇ ମାସ 1 ତାରିଖରେ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। 6 ମାସ ବିତି ଯାଇଥିଲେ ବି ରାଜ୍ୟ ସରକାର 9 ଦଫା ଦାବି ପୂରଣ କରିନଥିବା ସଂଘ ପକ୍ଷରୁ କୁହାଯାଇଛି। ବସ୍ର ପରମିଟ୍ ଥାର୍ଡ ପାର୍ଟିକୁ ହସ୍ତାନ୍ତର ନେଇ କାର୍ଯ୍ୟକାରୀ ହେଉନାହିଁ। ସେହିପରି ଜାତୀୟ ରାଜପଥମାନଙ୍କରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇବା ପାଇଁ ସ୍ଥାନ ମିଳୁନାହିଁ। ରାଜ୍ୟ ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସମସ୍ତ ଖର୍ଚ୍ଚ କରିବା ଦରକାର। ଚଳିତ ମାସ 30 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆସନ୍ତା ଜୁଲାଇ 1 ତାରିଖରୁ ଧର୍ମଘଟ କରିବ ବୋଲି ଚେତାବନୀ ଦେଇଛି। ନମ୍ବର 2, ରାଜ୍ୟରେ ଖୋଲିବ 5ଟି କେନ୍ଦ୍ରୀୟ ବିଦ୍ୟାଳୟ, ଶିକ୍ଷା କ୍ଷେତ୍ରରେ ପୁଣି ଆଗକୁ ବଢ଼ିବ ଓଡ଼ିଶା। ରାଜ୍ୟରେ ଗରିବ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ସହଜରେ ଶିକ୍ଷା ଲାଭ କରିପାରିବେ। ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି 5ଟି କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ ମାସରେ କେନ୍ଦ୍ର ସରକାର କୋଭିଡ୍ ଅନାଥଙ୍କ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରିଥିଲେ। କୋଭିଡ୍ରେ ପିତାମାତାଙ୍କୁ ହରାଇଥିବା ପିଲାମାନେ କିଭଳି ମାଗଣାରେ ଶିକ୍ଷା ଲାଭ କରିପାରିବେ ସେଥିପାଇଁ ସରକାର ଏମ୍ପି କୋଟା ଉଠାଇ ଦେଇଥିଲେ। ଏହା ଫଳରେ ବର୍ଷକୁ 10 ଜଣ କୋଭିଡ୍ ଅନାଥ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇପାରି ସୁଯୋଗ ପାଇବା ସହ ବର୍ଷକୁ କେଭିରେ ଗୋଟିଏ ଶ୍ରେଣୀରେ 2 ଜଣ ନାମ ଲେଖାଇ ପାରିବେ ବୋଲି କୁହାଯାଇଛି। ନମ୍ବର 3, ଜୁଲାଇରେ ଲାଗୁ ହେବ ନୂଆ ଶ୍ରମ ନିୟମ। ଆସନ୍ତା ଜୁଲାଇ ମାସ ପହିଲାରୁ କେନ୍ଦ୍ର ସରକାର ନୂଆ ଶ୍ରମ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ ତେବେ ଦେଶରେ ଶିଳ୍ପ କ୍ଷେତ୍ରରେ ଅନେକ ବିରାଟ ଧରଣର ପରିବର୍ତ୍ତନ ଦେଖାଯିବ। ବିଶେଷ କରି କର୍ମଚାରୀଙ୍କର କାର୍ଯ୍ୟ ସମୟ, ପ୍ରୋଭିଡେଣ୍ଟ ଫଣ୍ଡ ଓ ସାଲେରୀ ଗଠନ ପ୍ରକ୍ରିୟା ସବୁକିଛି ବଦଳିଯିବ। କେନ୍ଦ୍ର ସରକାର ଯଥାସମ୍ଭବ ଏହି ନିୟମ ଲାଗୁ କରିବା ସପକ୍ଷରେ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ନୂଆ ନିୟମ ଅନୁଯାୟୀ କର୍ମଚାରୀମାନେ ଦୈନିକ 12 ଘଣ୍ଟା ଓ ସାପ୍ତାହିକ 48 ଘଣ୍ଟା କାମ କରିବେ। ସେମାନେ ସପ୍ତାହକୁ 4 ଦିନ କାର୍ଯ୍ୟ କରିବେ। ସେହିପରି ଇଣ୍ଡଷ୍ଟ୍ରି ସେକ୍ଟରରେ ଓଭରଟାଇମ୍ ସମୟ 50ରୁ 125 ଘଣ୍ଟାକୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କର ବେସିକ୍ ସାଲେରୀ ଗ୍ରୋସ୍ ସାଲେରୀର 50% ହେବ। କର୍ମଚାରୀମାନେ 45 ଦିନ ବଦଳରେ 20 ଦିନ କାର୍ଯ୍ୟ କରିବା ପରେ ୟର୍ନ ଲିଭ୍ ନେଇପାରିବେ। ନୂଆ କର୍ମଚାରୀମାନେ ଜଏନ୍ କରିବାର 240 ଦିନ ବଦଳରେ 180 ଦିନ ପରେ ୟର୍ନ ଲିଭ୍ ନେଇପାରିବେ। ନମ୍ବର 4, ଆଇଏମ୍ଡିର ସତର୍କ ସୂଚନା, 5 ଦିନ ଯାଏଁ ଝଡ଼ ବତାସ। ଦେଶର ବର୍ତ୍ତମାନ ଭୀଷଣ ଗରମ ପ୍ରବାହ ଅନୁଭୂତ ହେଉଛି। ତେବେ ଖୁବ୍ ଶୀଘ୍ର ଜନସାଧାରଣ ତାତି କଷ୍ଟରୁ ନିସ୍ତାର ପାଇବେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏନେଇ ଅପଡେଟ୍ ଜାରି କରାଯାଇଛି। ମୁମ୍ବାଇ ସମେତ କିଛି ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଆରବ ସାଗରର କିଛି ଭାଗରେ ଆଗକୁ ବଢ଼ିବାରେ ଲାଗିଥିବା କୁହାଯାଇଛି। ତେବେ ଆଇଏମ୍ଡି ସୂଚନା ମୁତାବକ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପୂର୍ବ ଭାରତ ଓ ଉପହିମାଳୟ ଅଞ୍ଚଳ, ପଶ୍ଚିମବଙ୍ଗ, ସିକିମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବିହାର ଓ ଝାଡ଼ଖଣ୍ଡ ଆସନ୍ତା 2 ଦିନ ଭାରୀ ବର୍ଷା ହୋଇପାରେ। ଆଜି ମୁମ୍ବାଇର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଏବେ ଦିଲ୍ଲୀରେ ବର୍ଷା ଆରମ୍ଭ ହେବାକୁ ଯାଉଛି। ତେବେ ଦେଶର ପାଣିପାଗ ସ୍ଥିତି ନେଇ ଆଇଏମ୍ଡି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କେବଳ ବେଳ ମୌସୁମୀ ପ୍ରବାହ ଆଗକୁ ବଢ଼ୁଥିବା ଜଣାପଡ଼ିଛି। ମୁମ୍ବାଇରେ ଆସନ୍ତା 14 ତାରିଖରେ ଝଡ଼ ବର୍ଷା ହୋଇପାରେ। ଆଜି ମୁମ୍ବାଇ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ସେଲ୍ସିୟସ୍ ରହିଥିବା ବେଳେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର, ପଶ୍ଚିମ, ମଧ୍ୟ ଓ ପୂର୍ବ ଭାରତ ଭିନ୍ନ ସ୍ଥାନରେ ହିଟ୍ୱେଭ୍ ସ୍ଥିତି ଜାରି ରହିବାର ସମ୍ଭାବନା ରହିଛି। ନମ୍ବର 5, ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ, ସହାୟତାର ହାତ ବଢ଼ାଇଲେ ଭାରତ। ସ୍ୱାଧୀନତାର ପରେ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ପ୍ରତିଥର ପରି ଏବେ ବି ସାହାଯ୍ୟ କରି ରଖିଛି ଭାରତ। ଶ୍ରୀଲଙ୍କାକୁ 424 କୋଟି ଟଙ୍କାର ଋଣ ମଞ୍ଜୁରି ଦେଇଛି ଭାରତ। ଏନେଇ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ସହ
ଭାରତକୁ ଧନ୍ୟବାଦ ଦେଇଛି ଦେଶ। ଏନେଇ ଦୁଇ ଦେଶ ମଧ୍ୟରେ ଜୁନ୍ 10 ତାରିଖର ଏକ ଚୁକ୍ତି ସ୍ୱାକ୍ଷର କରାଯାଇଛି। ଭାରତୀୟ ବ୍ୟାଙ୍କ ଓ ଶ୍ରୀଲଙ୍କା ସରକାରଙ୍କ ମଧ୍ୟରେ ଲାଇଫ୍ ଅଫ୍ କ୍ରେଡିଟ୍ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିରେ ଶ୍ରୀଲଙ୍କା ଭାରତଠୁ 11 ଥର ଋଣ ନେଇପାରିବ।